ଦଉନୁ ପାପା ଦେଇଦେ ଥଣ୍ଡା ଧରିବ ଏଇଟା ବରଫ ଅଛି ଦେଇଦେ ମା ମା ଦେଖ ଆଗେ ଗୋଟେ ନାତୁଣୀ ପାଇଁକା କ'ଣ କିଣୁଛ ଆଉ ଗୋଟେ ନାତୁଣୀ ପାଇଁକା ଯା କିଣିବ ଦେଖିବା ଆସ ଅନଉନା ଟିକେ ସେଇପଟେ ଅନଉନା ସେଇପଟେ ଏତେ ପୁରା ସେଇଟା ପୁରା ବରଫଟେ ଅଛି ତାକୁ ପୁରା ଧରିଛି ଦୁଇ ହାତରେ ଚାପିକି ନେବା ମା ନେଇଗଲି ବୋଲି କି କାନ୍ଦ ଦେଖୁଛ ଆଜ୍ଞା